ବାଲେଶ୍ୱର ଜିଲ୍ଲା ସଦର ଥାନା ଅଧୀନ ପଶ୍ଚିମ ପାହାଡ଼ ପାଦଦେଶରେ ଥିବା ବାଘୁଆମ୍ପୁଡ଼ା ଗ୍ରାମର ଖୁଣ୍ଟାପାଟଣା ବନ ବିଭାଗ ବିଡ୍ ତରଫରୁ 30 କିଲୋରୁ ଉର୍ଦ୍ଧ୍ୱ ବାରାହ ମାଂସ ଜବତ କରିଛି। ହେଲେ ଶିକାରୀମାନେ ବନ ବିଭାଗ ଆଖିରେ ଧୂଳି ଦେଇ ଖସି ଯାଇଥିଲେ। ଖୁଣ୍ଟାପାଟଣା ବିଟ୍ ହାଉସ୍ର ବନ ବିଭାଗ କର୍ମଚାରୀମାନେ ଏକ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ। ହେଲେ ଶିକାରୀମାନେ ଜାଣିପାରି ବନ ବିଭାଗ କର୍ମଚାରୀମାନଙ୍କ ହାତରୁ ଖସି ଯାଇଛନ୍ତି। ଏହି ଚଢ଼ାଉରେ ରେଞ୍ଜର ବବିତା ସରେନ, ଫରେଷ୍ଟର ସୁଷମା ଚୌଧୁରୀ ଏବଂ ସବୁଜ ବାହିନୀ ଭାଗ ନେଇଥିଲେ। ବାଲେଶ୍ୱର ଜିଲ୍ଲା ସୋରରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।